ବର୍ତ୍ତମାନର ଡିଜିଟାଲ ସମୟରେ ସବୁ କାମ ଅନଲାଇନରେ ଖୁବ୍ ସହଜରେ ହୋଇପାରୁଛି। ସପିଂ ଠାରୁ ଆରମ୍ଭ କରି ଖାଦ୍ୟ ଅର୍ଡର କରିବା ସବୁ ଚାଲିଛି ଅନଲାଇନରେ। କେବଳ ଗୋଟିଏ କ୍ଲିକ୍ରେ ଆସି ପହଞ୍ଚି ଯାଉଛି ଆମ ପାଖରେ। ସାଧାରଣତଃ ଡେଲିଭରି କାମ ପୁଅମାନେ ହିଁ କରିଥାନ୍ତି, କିନ୍ତୁ ଝିଅମାନେ ବି ଏହି କାମ କରିପାରିବେ। ଏକଥାକୁ ପ୍ରମାଣ କରି ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି କସ୍ତୁରୀ ପଟ୍ଟନାୟକ, ଆଉ ପାଲଟି ଯାଇଛନ୍ତି ଭୁବନେଶ୍ୱରର ଡେଲିଭରି ଗର୍ଲ। କସ୍ତୁରୀ ସକାଳ ହେବା ମାତ୍ରେ ବଜାର ଯାଇ ପରିବାପତ୍ର ମାଛ ମାଂସ ଆଣି ଘରେ ରୋଷେଇ କରିବା ଆରମ୍ଭ କରିଦିଅନ୍ତି। ଯାହାର ଯାହା ଅର୍ଡର ଥାଏ ତାକୁ ନିଜେ ରୋଷେଇ କରିଥାନ୍ତି କସ୍ତୁରୀ। ରୋଷେଇ ସରିବା ପରେ ତାକୁ ପ୍ୟାକ୍ କରି ବାହାରେ ଯାଆନ୍ତି ଡେଲିଭରି ଦେବା ପାଇଁ। ସେ ପୁଣି ସ୍କୁଟିରେ ଘର ଘର ବୁଲି ନିଜେ ଘରେ ରୋଷେଇ କରି ଖାଉ ଖାଉ ଗୋଟେ ଏମିତି ଆରମ୍ଭ କରିଦେଇଛି ଆଉ। ଆମେ ଅବଶ୍ୟ ନଥିଲୁ ସେତେବେଳେ, ଶୁଣିଲୁ ଏମିତି କରିଛି, ଠିକ୍ ଅଛି। ଆସିଲା ପରେ ତାକୁ ଟିକେ ସପୋର୍ଟ କରିବା କଥା, ମାନସିକ ସପୋର୍ଟ ସବୁବେଳେ ଥାଏ। ଆଉ ସେ ନିଜେ ବି ତା ନିଜ ଗୋଡ଼ରେ ଠିଆ ହେବାକୁ ସବୁବେଳେ ଚାହେଁ। କସ୍ତୁରୀ ପଟ୍ଟନାୟକ ଘର ଭୁବନେଶ୍ୱର। ସେ ପୂର୍ବରୁ ସ୍ପିଚ୍ ଥେରାପି ଶିକ୍ଷା ଦେଉଥିଲେ, କରୋନା ମହାମାରୀ ପାଇଁ କାମ ବନ୍ଦ ରହିଲା। ସେହି ସମୟରେ ଘର ଚଳାଇବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ଆରମ୍ଭ କଲେ ଫୁଡ୍ ହୋମ୍ ଡେଲିଭରି। ଏହି କାମ 5 ମାସ ହେବ ଆରମ୍ଭ କରିଛନ୍ତି କସ୍ତୁରୀ। ଆଗକୁ ଗୋଟିଏ ଗୋଟିଏ ଅର୍ଡର ଆସୁଥିବା ବେଳେ ଏବେ ଦିନକୁ 35ରୁ ଅଧିକ ଅର୍ଡର ଆସୁଛି। ମିଳିଥିବା ଅର୍ଡରକୁ ଦିନ 12 ଭିତରେ ନେଇ ବାହାରେ ଯାଆନ୍ତି ଦେବା ପାଇଁ। କୌଣସି କାମ ଛୋଟ ହେଇନଥିବା ବେଳେ ପୁଅମାନଙ୍କ ପରି ଝିଅ ମଧ୍ୟ ସବୁ କାମ କରିପାରିବେ ବୋଲି କହିଛନ୍ତି କସ୍ତୁରୀ। ସେ ଆଜି ଯାହା ବି କରିଛନ୍ତି ପରିବାରର ସହଯୋଗରେ, ଆଗକୁ ଏହାକୁ ବଢାଇ ମହିଳାମାନଙ୍କୁ ସୁଯୋଗ ଦେବାର ଲକ୍ଷ୍ୟ ରଖିଛନ୍ତି କସ୍ତୁରୀ। ଯେତେବେଳେ ଲକଡାଉନ ହେଲା, ଲକଡାଉନରେ ଆମେ ଘରେ ରହିକି ମୁଁ ଆଉ ମୋର ଗୋଟେ ଭାଇ ଆମେ 2 ଜଣ ଘରେ ରହିଥିଲୁ। ତ ରୋଷେଇ କରି କରି ମୋ ମାଇଣ୍ଡରେ ଆସିଲା କି ମାନେ ନିଜକୁ ଏନଗେଜ୍ ରଖିବା, ରୋଷେଇ କରିକି ଘର ଖାଇବା ସମସ୍ତଙ୍କୁ ଟିକେ ପହଞ୍ଚାଇବା ଘର ଖାଇବା। ତ ଧୀରେ ଧୀରେ ମୋର କିଛିଟା ସାଙ୍ଗ ଅଛନ୍ତି ଫୁଡ଼ିଜ୍, ସେମାନଙ୍କୁ ମୁଁ ଖାଇବା ଦେଲି, ସେମାନେ ବହୁତ ସପୋର୍ଟ କଲେ ଆଉ ମୋ ଖାଇବା ତାଙ୍କୁ ବହୁତ ଭଲ ଲାଗିଲା। ସେମାନେ ମୋତେ ବହୁତ ଏନକରେଜ୍ କଲେ କି ହଁ ମାନେ ଏଇଟା ଷ୍ଟାର୍ଟ କରେ କହିକି। ତ ଆମେ ଧୀରେ ଧୀରେ ଏଇଟା ଷ୍ଟାର୍ଟ କଲୁ। ପୁଅମାନଙ୍କ ଠାରୁ କୌଣସି କାମରେ କମ୍ ନୁହନ୍ତି ଝିଅ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି କସ୍ତୁରୀ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।